ନମ ବୁଦ୍ଧାୟ, ଜୟ ଭୀମ। ହେ ଓଡ଼ିଶାର ବହୁଜନ, ଏଠାରେ ଆପଣମାନେ ଦେଖନ୍ତୁ, ଯେଉଁ ଇତିହାସ ହଜାର ହଜାର ବର୍ଷ ଧରି ଲୁଚି ଯାଇଛି, ସେ ଇତିହାସ ଆମ ଲୋକମାନେ ଜାଣିପାରି ନାହାନ୍ତି। ଆଉ ଯେତେବେଳେ ଏଇ ବହିଟି ବାହାରି ପଡ଼ିଛି, ଆଉ ବହୁଜନର ଶିକ୍ଷିତ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଆଉ ଅବହେଳା କରନ୍ତୁ ନାହିଁ। ଆପଣ ପଢ଼ି ନିଅନ୍ତୁ, ଆପଣ ବହି ଦେଖନ୍ତୁ, କଣ୍ଟାକ୍ଟ କରିବେ, କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। ତଥାଗତ ବୁଦ୍ଧ ଓ ତାଙ୍କର ଧମ୍ମ, ଏଇଟା ଦେଖନ୍ତୁ ଭାରତର ବାସ୍ତବ ଇତିହାସ। ଏଇଟା ଦେଖନ୍ତୁ ଭାରତୀୟ ସମ୍ବିଧାନ, ମାନବିକ ଅଧିକାର ଆଇନ ଓ ଭାରତୀୟ ସମ୍ବିଧାନ, ସମ୍ପତ୍ତି ହସ୍ତାନ୍ତର ଆଇନ, ସନ୍ଥ କବି ଭୀମ ଭୋଇଙ୍କର ଧୂମକାନ୍ତି, ସତ ରାମାୟଣ। ଆମ ଲୋକ ରାମାୟଣ ଉପରେ ବହୁତ ସନ୍ଦେହ କରିବେ ଓ ବିଶ୍ୱାସ କରିବେ। ସତ ରାମାୟଣ କ'ଣ, ଆମର ଏଇ ବହିରୁ ଜାଣିପାରିବେ ଆପଣମାନେ। ଏଠି ତଥାଗତ ଗୌତମ ବୁଦ୍ଧଙ୍କର ଇତିହାସ ରହିଛି, ଆପଣ ଜାଣିପାରିବେ। ଆଉ ଏଇଟା ହେଉଛି ଆମର ମୁଖ୍ୟ, ଆମର ବହୁଜନ ST, SC, OBC ଲୋକମାନେ ଜାଣିବା ଦରକାର, RSS ସଂଗଠନ ମାନେ କିପରି ଆମ ST, SC, ଓବିସିକୁ ଗୁଲାମ କରି ରଖିଛନ୍ତି, ସେମାନଙ୍କର ଗୋପନୀୟ କଥା କ'ଣ, ସେମାନଙ୍କର ଉଦ୍ଦେଶ୍ୟ କ'ଣ, ତାହା ଏଠାରେ ଉପସ୍ଥାପନା ହେଇଛି। ଆପଣ ଏଇ ବହି ମାତ୍ର 12 ଟଙ୍କାରେ, ବହୁତ କମ୍ରେ, ଆପଣ 12 ଟଙ୍କାରେ ଆପଣ ସାରା ଦେଶର RSSର ସଂଗଠନର ଉଦ୍ଦେଶ୍ୟ ଓ ତାଙ୍କର ବିଚାରଧାରା ଆପଣମାନେ ଜାଣିପାରିବେ। ଏଇଟା ଆପଣ 12 ଟଙ୍କାରେ ପାଇପାରିବେ। ଆପଣ ଅନେକ ବହି ଅଛି, ଆପଣ ପଢ଼ିଲେ ଜାଣିବେ। ଏଇଟା ଆପଣ ଦେଖନ୍ତୁ, ପଢ଼ିଲେ ଜାଣିବେ, ଜାଣିଲେ ମାନିବ, ପଢ଼ିଲେ ଜାଣିବ, ଜାଣିଲେ ମାନିବ। ଏଇ ବହି ନିଅନ୍ତୁ, ବହୁତ ସୁନ୍ଦର, ବହୁତ କମ୍ ଦାମରେ ଥାଉଛି। ଏତେ 1000 1200 ବିଲକୁଲ ନାହିଁ। 12 ଟଙ୍କାଠୁ ଆରମ୍ଭ କରି 350 ପର୍ଯ୍ୟନ୍ତ, 400 ଟଙ୍କା ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ଗୁଲାମଗିରି, ଯେଉଁ ଶିକ୍ଷାର ଦେବତା କହିଲେ ଚଳେ, ଜ୍ୟୋତିବା ରାଓ ଫୁଲେ, ଗୁଲାମଗିରି, ତାଙ୍କ ମତରେ ଗୁଲାମଗିରି କ'ଣ, କିପରି ଗୁଲାମ କରାଯାଇଛି, ଭାରତର ବହୁଜନ ମୂଳନିବାସୀକୁ କିପରି ଗୁଲାମ କରାଯାଇଛି, ସେ ଉପରେ ଏଇ ବହିରେ ଉଲ୍ଲେଖିତ ଅଛି। ହେତୁବାଦୀମାନଙ୍କର ବିଚାରଧାରା, ବୈଜ୍ଞାନିକ ବିଚାରଧାରା କ'ଣ, ଆପଣ ଏଇ ବହିରୁ ପରିଚୟ ପାଇପାରିବେ। ଏଠି ଦେଖନ୍ତୁ, ବହୁତ ସୁନ୍ଦର କଥାଟାଏ, ବହୁତ ସୁନ୍ଦର ଜିନିଷଟାଏ। ବାବା ସାହେବ, ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର, ଭାରତୀୟ ସମ୍ବିଧାନ ପ୍ରଣେତା, ତାଙ୍କର ଫଟୋଗ୍ରାଫରେ ଆଜି ବାହାରିଛି କଲମଟିଏ, ଯେଉଁଟା ଗୋଟିଏ କଲମ ଉଠେଇ ସାରା ଭାରତର ନାରୀକୁ ଆଜାଦ ଦେଇ ଭାରତୀୟ ଶୂଦ୍ର ସମାଜକୁ ଆଗକୁ ବଢ଼େଇବାକୁ କ୍ରାନ୍ତିକାରୀ ଧରି ବାବା ସାହେବ ଆଜି ସକ୍ସେସଫୁଲ୍ ବି ହେଇପାରିଛନ୍ତି ଓ ସମ୍ବିଧାନ ବି ନିର୍ମାତା ତାଙ୍କରି ନାଁରେ ଏଇ ପେନ୍ ବି ବହୁତ ସୁନ୍ଦର ଦେଖାଯାଉଛି, ମାତ୍ର 30 ଟଙ୍କାରେ। ଦେଖନ୍ତୁ, ହିନ୍ଦୁମାନଙ୍କର ଗୋମାଂସ ଭକ୍ଷଣ, ଏଇଟା ଆପଣ ପଢ଼ିଲେ ଜାଣିବେ। ପ୍ରଥମେ ଗୋମାଂସ ଭକ୍ଷଣ କିଏ କରୁଥିଲା, କେଉଁ ପ୍ରକାର କରାଯାଉଥିଲା, ଆପଣ ଏଇ ବହିରୁ ଆପଣ ପାଇପାରିବେ। ଆପଣ ଦେଖନ୍ତୁ ଏଇ ବହିଟି, ପରମ୍ପରା ବନ୍ଧନରେ ନାରୀ, ମାନେ ଆମ ପରମ୍ପରା ଯେମିତି କରିଛନ୍ତି ବ୍ରାହ୍ମଣବାଦ, ମନୁବାଦର ଲୋକମାନେ, ପରମ୍ପରା ବନ୍ଧନରେ ଭାରତୀୟ ନାରୀମାନଙ୍କୁ କିପରି ବନ୍ଧନ କରି ରଖିଛନ୍ତି, ଆପଣ ଏହି ବହିରୁ ପାଇପାରିବେ, ଜାଣିପାରିବେ, ଶିଖିପାରିବେ। ଦେଖନ୍ତୁ ଆପଣ ଏଇଟା ବି ଦେଖନ୍ତୁ, ମନୁ ସଂହିତାର ଆବଶ୍ୟକତା କେତେ। ଏଇଠି ଆମର ଜାତି ଭାଗ କରି ଜାତିକୁ କିପରି ଗୁଲାମ କରିକି ସେମାନଙ୍କର ଛୁଆଁ ଅଛୁଆଁ ରଖିଛନ୍ତି, ତାର ଏଠି ଜାଣିପାରିବେ। ମନୁ ସଂହିତା ଆବଶ୍ୟକତା କେତେ, ତାର ଏଠି ଆମର ଆପଣମାନେ ଦେଖିପାରିବେ। ଦି କ୍ରିମିନାଲ୍ସ ପ୍ରଡକ୍ଟସ୍ କୋଡ୍ ବି ବହି ଅଛି, ଆମର ଶିକ୍ଷିତ ଯୁବକମାନେ ନେଇପାରିବେ। ଧରତୀ ଆବା ବିର୍ସା ମୁଣ୍ଡା, ଧରତୀ ଆବା ବୋଧିସତ୍ତ୍ୱ ବିର୍ସା ମୁଣ୍ଡା, ଯେଉଁଟା ଭାରତ ବର୍ଷରେ ପ୍ରଥମ କରି ଜଳ ଜଙ୍ଗଲ ଜମିନ ପାଇଁ ଆନ୍ଦୋଳନ କରି ନିଜ ଜୀବନକୁ ପାଣି ଛଡ଼େଇ ନିଜ ଜୀବନକୁ ପରିତ୍ୟାଗ କରିଛନ୍ତି, ଧରତୀ ଆବା ବିର୍ସା ମୁଣ୍ଡା। ଦେଖନ୍ତୁ, ଏଇଟା ପଢ଼ନ୍ତୁ, ଜଳ ଜଙ୍ଗଲ ଜମିନର ଅଧିକାର, ST, SC, OBC, minority ବା ଭାରତର ମୂଳ ନିବାସୀଙ୍କୁ ପାଇଁ କ'ଣ ଲଢ଼େଇ କରୁଥିଲେ ଧରତୀ ଆବା ବିର୍ସା ମୁଣ୍ଡା, ଆପଣ ଜାଣିପାରିବେ। ମାନବବାଦର ପରିଭାଷା, ମାନବବାଦର ପରିଭାଷା କ'ଣ, ଆପଣ ଏଇଠି ଆପଣ ଜାଣିପାରିବେ ଏ ବହି ମାଧ୍ୟମରେ। ଦେଖନ୍ତୁ, ଗୀତାରେ ଜାତିବାଦ, ଗୀତା ମାଧ୍ୟମରେ କେଉଁ ପ୍ରକାର ଜାତିବାଦ ରହିଛି, ସେଇଟା ଆପଣ ଏଇ ବହିରୁ ଜାଣିପାରିବେ। ଆପଣ ସିନ୍ଧୁରୁ ହିନ୍ଦୁ କ'ଣ, ସିନ୍ଧୁରୁ ହିନ୍ଦୁ ପର୍ଯ୍ୟନ୍ତ ଇତିହାସ କ'ଣ ଅଛି, ଏଠି ମୋଟାମୋଟି ଭାବରେ ଲେଖା ହେଇଥିବ। ଏଇ ବହି ମାଧ୍ୟମରେ ଆପଣମାନେ ଜାଣିପାରିବେ କ'ଣ ମୂଳ ନିବାସୀ ବହୁଜନ ହିନ୍ଦୁ ଅଟନ୍ତି କି, ତାର ଅର୍ଥ କି, ମାନେ ମୂଳ ନିବାସୀ ବହୁଜନ ଯେଉଁ ST, SC, OBC କ'ଣ ହିନ୍ଦୁ କି, ତାର ଏଇ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ବୋଲେ ଏଇ ବହି ନେଇପାରିବେ। ଆଉ ବହୁତ ସୁନ୍ଦର ବହିଟାଏ। ଆମକୁ ଯେଉଁ ଭୋଟ ପାଇଁ ବୋଲି ବ୍ରାହ୍ମଣବାଦ ଲୋକମାନେ ହିନ୍ଦୁ ବୋଲି ପ୍ରଚାରିତ କରି ଆମ ଲୋକମାନଙ୍କୁ ଭୋଟ ନେଉଛନ୍ତି, ଆପଣ ଏଇ ବହି ପଢ଼ିଲେ ଜାଣିପାରିବେ ଯେ ଭାରତର ମୂଳ ନିବାସୀ ମାନେ ST, SC, OBC, ଭାରତର ମୂଳ ନିବାସୀ ଏମାନେ କ'ଣ ବା ବହୁଜନ ଏମାନେ କ'ଣ ହିନ୍ଦୁ କି, ଏଠି ନ୍ୟାୟ ବିଚାର କ'ଣ। ଏ ଉପରେ ଜାଣିପାରିବେ। ଏଠି କେତେ ମୁକ୍ତି ସଂଗ୍ରାମର ମୂଳ ନିବାସୀ ଯୋଦ୍ଧା, ଆମର ଭାରତୀୟ ବହୁଜନ ସଂଗ୍ରାମୀ ମୁକ୍ତି ପାଇଁ ସଂଗ୍ରାମ କରିଥିଲେ, ସେଇମାନଙ୍କର, ସେଇ ଯୋଦ୍ଧାମାନଙ୍କର ଇତିହାସ କିଛି କିଛି ରହିଛି, ଆପଣ ଦେଖିବେ। ଏଇଟା ହେଉଛି ST SC manual ରେସନାସନାଲ reservation in Odisha. ଏଇଟା ST SC OBC ପାଇଁ ରିଜର୍ଭେସନ୍ କିପରି, ରିଜର୍ଭେସନ୍ ଲ କ'ଣ ଅଛି, ଆପଣ ଏଇ ବହିରେ ଜାଣିପାରିବେ। ଏଇଟା ଆପଣ ଶିକ୍ଷିତ ଯୁବକ, କଲେଜ ଛାତ୍ରଛାତ୍ରୀମାନେ ଜାଣିବା ଦରକାର। ଆଉ ମୁଁ ବହୁତ ସୁନ୍ଦର ବହିଟିଏ ପାଇଲି ବର୍ତ୍ତମାନ, ହରିଜନ କିଏ ଓ କିପରି। ଆମକୁ ଯେଉଁ ଗାନ୍ଧୀଟି ହରିଜନ ଶବ୍ଦ ଲଦି ଦେଇଛି, SC ଲୋକଙ୍କ ଉପରେ ହରିଜନ ଶବ୍ଦ ଲଦିଛି, ସେଇ ହରିଜନ ଶବ୍ଦ କ'ଣ? ପ୍ରକୃତରେ ହରିଜନ କିଏ, ହରିଜନ କାହାକୁ କୁହାଯିବା କଥା ଆଉ କାହାକୁ ହରିଜନ ଶବ୍ଦ ଲଦି ଦିଆଯାଇଛି, ସେଇ ବିଷୟରେ ଆପଣ ଏଥିରୁ ଜାଣିପାରିବେ। ଦେଖନ୍ତୁ ବହି, ବହୁତ କମ୍ ଦାମରେ ଆପଣ ବହୁତ ଜ୍ଞାନ ଅର୍ଜନ କରିପାରିବେ। ହଁ, ଆଉ ଦେଖନ୍ତୁ, ଆଉ ଗୋଟେ ମୁଖ୍ୟ ହିନ୍ଦୁ କୋଡ୍ ବିଲ୍ ଏବଂ ଆମ୍ବେଦକର, ଯେଉଁଟା ବାବା ସାହେବ ଆମ୍ବେଦକର ସମ୍ବିଧାନଠୁ ବି ଆହୁରି ଜରୁରତ ମାନିଥିଲେ ଆଉ ଜରୁରତ କରି ବହୁତ ଲଢ଼େଇ କରି ଏଇ ହିନ୍ଦୁ କୋଡ୍ ବିଲ୍ ତିଆରି କରିଛନ୍ତି। ଆପଣ ଏଇ ବହି ବି ଆପଣ ପଢ଼ିପାରିବେ ଆଉ ଜାଣିପାରିବେ। ଦେଖନ୍ତୁ, ନିର୍ବେଦ ସାଧନ ପଦ୍ଧତି ଭୀମ ଭୋଇ, ଏଇଟା ଆପଣ ତାଙ୍କର ସମ୍ପତ୍ତି ହସ୍ତାନ୍ତର ଆଇନ, ସବୁ ବହି ଦେଖନ୍ତୁ। ଯଦି ଟିକେ ଭାରତୀୟ ସମ୍ବିଧାନ ମାନବିକ ଅଧିକାର ଆଇନ ଏଇଠି ଅଛି, ଦେଖନ୍ତୁ। ଭାରତ ବାସ୍ତବର ସବୁ ଦେଖେଇ ସାରିଲେଣି। ଆଉ ସୁନ୍ଦର ଜିନିଷଟିଏ, ଆପଣମାନେ ବାବା ସାହେବ ଆମ୍ବେଦକର, ବହୁଜନ ମହାପୁରୁଷଙ୍କର, କ୍ରାନ୍ତିକାରୀମାନଙ୍କର ଭାରତୀୟ ସମ୍ବିଧାନ ସହିତ ଜଡ଼ିତ ଏହି କ୍ୟାଲେଣ୍ଡର, ଯେଉଁଟା କ୍ୟାଲେଣ୍ଡର ରହିଛି, ଆପଣ ଜାଣିପାରିବେ। ବହୁତ ସୁନ୍ଦର ଭାବରେ କ୍ୟାଲେଣ୍ଡରଟି ରହିଛି। ଆପଣଙ୍କୁ ମାତ୍ର 50 ଟଙ୍କାରେ ମିଳିଯିବ। ମାତ୍ର 50 ଟଙ୍କାରେ ଗୋଟେ ବର୍ଷ, 12 ମାସ, 12 ମାସ କାଳ ୟୁଜ୍ କରିପାରିବେ। ଗୋଟେ ବର୍ଷ ମାତ୍ର 50 ଟଙ୍କାରେ। ଆପଣ ଦେଖନ୍ତୁ, ଆପଣ କିଣି ଯାଆନ୍ତୁ। ଜୟ ଭୀମ, ଜୟ ଭୀମ।